ଭୁଲ ତାର ନଥିଲା, ଭୁଲ ତ ମୋର ଥିଲା। କାହିଁକି ନା ମୁଁ ସବୁ କାମ ଛାଡି ତାକୁ ସମୟ ଦଉଥିଲି ଆଉ ସେ ମତେ ଫାଲତୁ ଭାବିନେଲା। ଏକା ହିଁ ଠିକ ଅଛି ଏବେ ମୁଁ, କାରଣ ଏଇ ଲୋକମାନେ ବହୁତ କଷ୍ଟ ଦଉଛନ୍ତି ନିଜର ବନେଇକି। ପାଇଁ ବଞ୍ଚୁଛି ମୁଁ। ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଭରସା, ଯାହାକୁ ତିଆରି ହେବାରେ ବର୍ଷ ବର୍ଷର ସମୟ ଲାଗିଛି। ଭାଙ୍ଗିବା ପାଇଁ ଛୋଟ ମୁହୂର୍ତ୍ତଟେ ବି କାଫି, ଆଉ ଭାଙ୍ଗି ସାରିବା ପରେ ପୁଣି ମରାମତି ହେବାରେ ଜୀବନ ସାରାର ସମୟ ଲାଗିଯାଏ। ମୋ ବିଶ୍ୱାସ। ମୋ ସହ କଥା ନ ହେଇ ତତେ ଯଦି ଖୁସି ମିଳୁଛି ନା, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୋର ଏ ଖୁସି କେବେ କମ ନ ହଉ। କଣ୍ଟା କେବେ ଭଲ ପାଇବା ସେଇଟା ନୁହଁ ଯିଏ ତମକୁ ଫ୍ରି ଟାଇମରେ ସମୟ ଦେବ। ଭଲ ପାଇବା ସେଇଟା କୁହାଯାଏ ଯେ ଯେତେ ବିଜି ଥାଉ ନା କାହିଁକି, ତମ ପାଇଁ ସମୟ ନିଶ୍ଚୟ ବାହାର କରିବ। କିଛି ବି ହେଇଯାଉ ନା କାହିଁକି, ଭଲ ପାଇବା ତ ଦୂରର କଥା, ଏବେ ଆଉ କାହା ସହିତ କଥା ବି ହେବି ହାୟ ରେ ହୃଦୟ। ତୋର କିଛି ବି ଭୁଲ ନାହିଁ, ସବୁ କିଛି ମୋର ଭୁଲ। ତତେ ଦେଖିବାଟା ମୋର ଭୁଲ, ତତେ ଭଲ ପାଇବା ବି ମୋର ଭୁଲ, ତତେ ନିଜଠୁ ଅଧିକା ଭରସା ଆଉ ବିଶ୍ୱାସ କରିବା ସବୁଠୁ ବଡ ଭୁଲ। ବହୁତ କାନ୍ଦିଛି ମୁଁ ଆଜି ତା ପାଇଁ। ବାସ୍ ଭଗବାନଙ୍କୁ ଡାକୁଛି, ସିଏ ନ କାନ୍ଦୁ ଆଉ କାହା ପାଇଁ। ସ୍ୱପ୍ନ ରହିଗଲା। ହେ ଜଗା, ତାକୁ କେବେ କଷ୍ଟ ଦେବନି କି ତା ଆଖିରେ କେବେ ଲୁହ ଦେବନି, ଯାହା ପାଇଁ ଆଜି ମୋ ଆଖିରେ ଲୁହ ଝରୁଛି। ଯୋଉ ମଣିଷ ଆଗରେ ତମେ କାନ୍ଦୁଛ, ଟିକେ ଟାଇମ ପାଇଁ ଭିକ ମାଗୁଛ, ଆଉ ସେ ମଣିଷ ଆସିକି ତମ ଆଗରେ କାମର ଏକ୍ସପ୍ଲେନ ଶୁଣାଉଛି, "ଟିକେ ବୁଝ ୟାର, ଏଇଟା କାମ ଥିଲା, ସେଇଟା କାମ ଥିଲା।" ତ ଏତିକିରୁ କଣ ତମେ କିଛି ବୁଝିପାରୁନ? ତା ପାଖରେ ଏତେ ସାରା କାମ କରିବା ପାଇଁ ଟାଇମ ଅଛି, ବଟ୍ ତମ ପାଇଁ ଟାଇମ ରେ ସମ କାନ୍ଦିବା ପାଇଁ ଛାଡ଼ିଦେଲା ସେଇ ମଣିଷ, ଯିଏ ଦିନେ କହୁଥିଲା, "ଆରେ ଧନ, କାନ୍ଦନି, ତତେ ମୋର ଆଣ।" ବରସି ଯାମେ। ନିଜ ଥିବା ଲୋକଟା ଯେତେବେଳେ ପର କରିଦିଏ ନା, ସତ କୁହ, ସେତେବେଳେ ବହୁତ ବାଧେ ନା? ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ଗୋଟେ କଥା ମାଇଣ୍ଡ ରୁ କାଢି ଦିଅ, ଇଏ ମୋର ସାଙ୍ଗ, ଇଏ ମୋର ସିଏ, ଇଏ ସମସ୍ତେ ଆସନ୍ତି ବା ସ୍ୱାର୍ଥ ବାହାର କରନ୍ତି, ଚାଲିଯାଆନ୍ତି। କଥା ହେଲା। ଜୀବ ଗୋଟେ କଥା କହିବି, ସତ କହିବୁ? ଏମିତି ତୋ ଲାଇଫ କୁ କିଏ ଆସିଲା ଯେ ତୁ ମତେ ଭୁଲିଗଲୁ? କାଇଁ ପଥ ମୁଁ କଷ୍ଟ ସହି ଯାଉଛି ବୋଲି ତୁ ମତେ କଷ୍ଟ ଦଉଛୁ ନା? ହେଲେ ଥରେ ମୋ ଜାଗାକୁ ଆସିକି ଦେଖ, ତୁ ବି କହିବୁ, "ହେ ଭଗବାନ, ତୁ ଏତେ କଷ୍ଟ କେମିତି ସହୁଛୁ?" ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରି ଯାଏ ନା, ସେତେବେଳେ ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ହୋ ସ୍ୱାର୍ଥ। ତାର ସବୁ ଭୁଲ ଜାଣିଲା ପରେ ବି ମୁଁ ତାକୁ ସଚ୍ଚା ହୃଦୟରୁ ଭଲ ପାଇଥିଲି, କିନ୍ତୁ ସିଏ ମୋ ଭଲ ପାଇବାକୁ ବୁଝି ପାଇଲାନି। ସିଏ ସେଇ ଭୁଲ ସବୁ କଲା, ଯୋଉ ଭୁଲ ନ କରିବା ପାଇଁ କି ମୁଁ ତାକୁ ହଜାର ହଜାର ଥର ମନା କରିଥିଲି। ପଚାରନ୍ତି ଆଜି ମା। ଯୋଉ ମଣିଷ ମିଛ କହିବାର କଳା ଶିଖିଗଲାଣି ନା, ସେ ମଣିଷ କେବେ ନିଜ ଲୋକକୁ ଖୁସିରେ ରଖିପାରିବନି, ସବୁବେଳେ ବାହାର ଲୋକକୁ ହିଁ ଖୁସିରେ ରଖିପାରିବ। ନିଜ ମାଏ ସଂସାର। ଏଇ ଯୋଉ ହରେଇ ଦେଲୁ ତୁ ମତେ ଆଉ କାହା ପାଇଁ, ଯଦି ସିଏ ବି ତତେ ନ ମିଳିବ, ତାହେଲେ ତୁ କଣ କରିବୁ? ଛିଡ଼ିଗଲା। ଯିଏ ଦିନେ କହୁଥିଲା ତୋ ସହିତ କଥା ନହେଲେ ଭଲ ଲାଗୁନି ବୋଲି, ଆଜି ସିଏ କହିଦେଲା ତୁ ମତେ ବାର ବାର କଲ୍ ମେସେଜ କରନି ବୋଲି।